ଶୁଭ ସକାଳ ସାଙ୍ଗମାନେ। ମୁଁ ଆଜି ଗୋଟିଏ ନୂଆ ଗପ କହିବି। ତା ନାଁ ହେଉଛି ଛେଳି ଜରେ ପାଣିକି। ବଣ ଭିତରେ ପାହାଡ଼ଟିଏ। ପାହାଡ଼ ତଳେ ଝରଣାଟିଏ ଝର ଝର କରି ବୋହୁଥାଏ ଝଲମଲ ପାଣି। ମାଛମାନେ ଫକ୍ ଫକ୍ ଡିଆଁ ଡେଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ଛେଳି ଝଲମଲ ପାଣିକୁ ଦେଖିଲା। ଗାଧୋଇବା ପାଇଁ ତା ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ମାଛ ଦେହରେ ତା ଗୋଡ଼ ବାଜିଗଲା। ମାଛ ରାଗରେ ଗରଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ସେ ଭୟରେ ପାଣିରୁ ବାହାରି ପଳାଇଗଲା। ଛେଳିର ଦେହ ଝିମଝିମ ହୋଇଗଲା। ସେହି ଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ଧନ୍ୟବାଦ ସାଙ୍ଗମାନେ।